ଜଳ ହିଁ ଜୀବନ ଅଟେ। ଏକଥା ଯିଏ ବି କହିଛନ୍ତି, ସେ ସମ୍ପୂର୍ଣ୍ଣ ଠିକ୍ କଥା କହିଛନ୍ତି। କାରଣ ବିନା ଅକ୍ସିଜେନରେ ମଣିଷ ଯେପରି ଗୋଟେ ମିନିଟ୍ ପାଇଁ ବି ବଞ୍ଚିପାରିବ ନାହିଁ, ସେହିଭଳି ବିନା ପାଣିରେ ବି ମଣିଷ ଗୋଟେ ଦିନ ବି ବଞ୍ଚିପାରିବ ନାହିଁ। ମଣିଷ କ'ଣ, କୌଣସି ଜୀବଜନ୍ତୁ ବି ବଞ୍ଚିପାରିବେ ନାହିଁ। ଆପଣ ଯଦି ଲକ୍ଷ୍ୟ କରିବେ, ତାହେଲେ ଜାଣିପାରିବେ ଯେ ପ୍ରତିଦିନ କୋଟି କୋଟି ସଂଖ୍ୟାରେ ଲୋକ ପାଣି ପାଇଁ ଡହଳ ବିକଳ ହେଉଛନ୍ତି। କିନ୍ତୁ ଅନ୍ୟପଟେ କିଛି ହାତ ଗଣତି କୋଟିପତି ଅଛନ୍ତି, ଯିଏକି ସାମାନ୍ୟ କିଛି ପାଣି ପାଇଁ ଦୈନିକ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିଦେଉଛନ୍ତି। ସେମାନେ ପିଉଥିବା ପାଣିର ଦାମ ଜାଣିଲେ ଆପଣଙ୍କର ହୋସ୍ ଉଡ଼ିଯିବ। ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଧନୀ ଲୋକମାନେ ପିଉଥିବା ପାଣିର ଦାମ କେତେ। ସର୍ବପ୍ରଥମେ ଆମେ ଜାଣିବା ଭାରତର ସବୁଠାରୁ ଧନୀ ବ୍ୟକ୍ତି ମୁକେଶ ଅମ୍ବାନୀଙ୍କ ଧର୍ମପତ୍ନୀ ନୀତା ଅମ୍ବାନୀଙ୍କ ବିଷୟରେ। ନୀତା ଅମ୍ବାନୀ ତାଙ୍କର ଲକ୍ଜରିୟସ୍ ଲାଇଫଷ୍ଟାଇଲ୍ ପାଇଁ ସର୍ବଦା ଚର୍ଚ୍ଚାରେ ରହିଥାନ୍ତି। ନୀତା ଅମ୍ବାନୀ ସର୍ବଦା ନିଜକୁ ଫିଟ୍ ରଖିଥାନ୍ତି ଏବଂ କହିଥାନ୍ତି, ସୁସ୍ଥ ଶରୀର ହିଁ ସବୁଠାରୁ ବଡ଼ ବରଦାନ ଅଟେ। ନୀତା ଅମ୍ବାନୀ ଯେଉଁ ପାଣି ପିଇଥାନ୍ତି, ସେ ପାଣିର 750 ଏମ୍ଏଲ୍ର ବଟଲର ଦାମ ପାଖାପାଖି 60,000 ଡଲାର, ମାନେ ଭାରତୀୟ ମୁଦ୍ରାରେ ତାର ଦାମ ହେଉଛି ପାଖାପାଖି 40 ଲକ୍ଷ ଟଙ୍କା। ଏହି ପାଣିକୁ କେବଳ କିଛି ହାତ ଗଣତି ଲୋକ ହିଁ କିଣିପାରିବେ। ଏହି ପାଣିକୁ 24 କ୍ୟାରେଟ୍ ସୁନାରେ ବନାଯାଇଥିବା ବଟଲରେ ରଖାଯାଇଥାଏ। ଏ ବଟଲର ଡିଜାଇନ୍ ବି ଅତି ନିଆରା। ପାଣି ହୁଏତ ଏତେ ଦାମୀ ନ ହୋଇପାରେ, କିନ୍ତୁ ପାଣିକୁ ଯେଉଁ ବଟଲରେ ରଖାଯାଉଛି, ସେ ବଟଲର ଦାମ ଶୁଣିବା ପରେ ବଡ଼ ବଡ଼ କୋଟିପତିଙ୍କର ବି ହୋସ୍ ଉଡ଼ିଯିବ। କିନ୍ତୁ ନୀତା ଅମ୍ବାନୀଙ୍କ ପାଇଁ ଇଏ ସାଧାରଣ କଥା। ଆସନ୍ତୁ ଆଉ ଜଣେ ସେଲିବ୍ରିଟିଙ୍କ କଥା ଜାଣିବା। ସେ ପିଉଥିବା ପାଣିର ଦାମ ବିଷୟରେ ଜାଣିବା ପରେ ବି ଆପଣଙ୍କର ହୋସ୍ ଉଡ଼ିଯିବ। କିଛି ବର୍ଷ ପୂର୍ବରୁ ଚର୍ଚ୍ଚା ହେଉଥିଲା ଯେ ବିରାଟ କୋହଲି ଯେଉଁ ପାଣି ପିଉଛନ୍ତି, ସେ ପାଣିର 750 ଏମ୍ଏଲ୍ର ବଟଲର ଦାମ 34,000 ଟଙ୍କା। ବିରାଟ କୋହଲି ଇଲନ୍ ବ୍ରାଣ୍ଡର ପାଣି ପିଇଥାନ୍ତି। ଯୁଆଡ଼େ ବି ଯାଆନ୍ତୁ, ସାଥିରେ ଇଲନ୍ ବ୍ରାଣ୍ଡର ପାଣିକୁ ନେବାକୁ ଭୁଲି ନଥାନ୍ତି ବିରାଟ କୋହଲି। ଏକଥା ଶୁଣି ଆପଣଙ୍କୁ ଲାଗୁଥିବ କୋହଲି ଦୁନିଆର ସବୁଠାରୁ ଦାମୀ ପାଣି ପିଇଥାନ୍ତି, କିନ୍ତୁ ଏହା ଭୁଲ। ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ, କିନ୍ତୁ ଦୁନିଆରେ ଏମିତି କିଛି କମ୍ପାନୀ ଅଛି, ଯିଏକି ଗୋଟେ ଗୋଟେ ଲିଟର ପାଣିକୁ ଲକ୍ଷ ଲକ୍ଷ ଟଙ୍କାରେ ବିକୁଛନ୍ତି। ଖାଲି ବିରାଟ କୋହଲି ନୁହେଁ, ବିରାଟ କୋହଲିଙ୍କ ସମେତ ରୋହିତ ଶର୍ମା, ଏମ୍ ଏସ୍ ଧୋନି, କେ ଏଲ୍ ରାହୁଲ, ସଚିନ ତେନ୍ଦୁଲକର, ଏ ସବୁ ଖେଳାଳି ଦାମୀ ପାଣି ପିଇଥାନ୍ତି। କେ ଏଲ୍ ରାହୁଲ ଭିନ୍ ବ୍ରାଣ୍ଡର ପାଣି ପିଇଥାନ୍ତି। ଭିନ୍ ହେଉଛି ଫିନଲାଣ୍ଡର ଗୋଟେ କମ୍ପାନୀ। ଏହି ପାଣିର 750 ଏମ୍ ଏଲ୍ ପାଇଁ କେ ଏଲ୍ ରାହୁଲ ଦୈନିକ 1500 ଟଙ୍କା ଖର୍ଚ୍ଚ କରିଥାନ୍ତି। ହିଟମ୍ୟାନ୍ ରୋହିତ ଶର୍ମା ବି ବ୍ଲିଙ୍କ୍ H2O ବ୍ରାଣ୍ଡର ପାଣି ପିଇଥାନ୍ତି। ଏହି ପାଣିର 750 ଏମ୍ ଏଲ୍ର ବଟଲ ଦାମ 2000 ଟଙ୍କା ହୋଇଥାଏ। କ୍ୟାପ୍ଟେନ୍ କୁଲ୍ କୁହାଯାଉଥିବା ମହେନ୍ଦ୍ର ସିଂ ଧୋନି ବି ପଛରେ ନାହାନ୍ତି। ଫିଲିକଲ୍ ବ୍ରାଣ୍ଡର ପାଣି ପିଇଥାନ୍ତି ଏମ୍ ଏସ୍ ଧୋନି। ଏହି ପାଣିକୁ ଜାପାନର କମ୍ପାନୀ ବନାଇଥାଏ। ଏହି ବ୍ରାଣ୍ଡର ପାଣିର ଗୋଟେ ବଟଲର ଦାମ 14,000 ଟଙ୍କା। କ୍ରିକେଟର ଭଗବାନ କୁହାଯାଉଥିବା ସଚିନ ତେନ୍ଦୁଲକର ବି ମହଙ୍ଗା ପାଣି ପିଇଥାନ୍ତି। କୋନା ନିଗାରା ବ୍ରାଣ୍ଡର ପାଣି ପିଇଥାନ୍ତି ସଚିନ ତେନ୍ଦୁଲକର। ଏହି ପାଣିର ଗୋଟେ ବଟଲର ଦାମ 24,000 ଟଙ୍କା। ଇଏ ତ ସମ୍ପୂର୍ଣ୍ଣ ସତ ଯେ ଏ ଧନୀ ସେଲିବ୍ରିଟିମାନେ ଦିନକୁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ପାଣି ପିଉଛନ୍ତି। ଅନ୍ୟ ଏକ ନିରାଟ ସତ ହେଉଛି, ବର୍ତ୍ତମାନ ବି କୋଟି କୋଟି ଲୋକ ଅଛନ୍ତି, ଯେଉଁମାନେ ପିଇବା ପାଇଁ ଲିଟରେ ପାଣି ବି ପାଇପାରୁନାହାନ୍ତି। ଏହିସବୁ ସେଲିବ୍ରିଟିମାନେ ଉତ୍ତମରୁ ଉତ୍ତମ ଖାଦ୍ୟ ଖାଇଥାନ୍ତି, ଭଲ ପିନ୍ଧିଥାନ୍ତି। ସୁସ୍ଥ ରହିବା ପାଇଁ ଏମାନେ ସବୁକିଛି କରିପାରନ୍ତି। କିନ୍ତୁ ଅନ୍ୟପଟେ ସାଧାରଣ ନାଗରିକ ଦୁଇ ଟାଇମ୍ର ଖାଦ୍ୟ ପାଇଁ ଦିନରାତି ଏକ କରି ପରିଶ୍ରମ କରିଥାଏ। ଦିନରାତି ପରିଶ୍ରମ କରିବା ପରେ ବି ମାଲିକଠାରୁ ଗାଳି ଶୁଣିବାକୁ ପଡ଼ିଥାଏ। ଅଜବ ଧରଣର ଅସାମଞ୍ଜସ୍ୟ ଭିତରେ ଆମ ସମାଜ ଗତି କରୁଛି। ଗୋଟେ ପଟେ ଲୋକମାନେ ପାଣି ପିଇବା ପାଇଁ ଲକ୍ଷ ଲକ୍ଷ ଟଙ୍କା ଉଡ଼ାଇ ଦେଉଛନ୍ତି ତ କେଉଁଠି ପାଣି ବୁନ୍ଦାଏ ପାଇଁ ଲୋକମାନଙ୍କୁ ବର୍ଷ ବର୍ଷ ଧରି ସଂଘର୍ଷ କରିବା ପାଇଁ ପଡ଼ୁଛି। ପାଣି ବିନା ଜୀବନ ଅସମ୍ଭବ ଏବଂ ପାଣିକୁ ବଞ୍ଚାଇବା ବି ପ୍ରତ୍ୟେକ ନାଗରିକର ଦାୟିତ୍ୱ ଅଟେ। ପ୍ରତ୍ୟେକଟି ନାଗରିକଙ୍କୁ ପାଣି ବଞ୍ଚାଇବାର ପ୍ରୟାସ କରିବା ଆବଶ୍ୟକ। ଆମେ ଦୈନନ୍ଦିନ ଜୀବନରେ ଯେତିକି ପାଣି ୱେଷ୍ଟ କରିଦେଉଛେ, ତାହା ବି କିଛି ଲୋକଙ୍କର ଜୀବନ ବଞ୍ଚାଇବାରେ ସାହାଯ୍ୟ ଆସିବ। ପୃଥିବୀ କଥା ତ ଛାଡ଼ି ଦିଅନ୍ତୁ, କେବଳ ଆମରି ଭାରତରେ କୋଟି କୋଟି ଲୋକ ଏପରି ଅଛନ୍ତି, ଯାହାକୁ ପ୍ରତିଦିନ ବାଲ୍ଟିଏ ପାଣି ମିଳୁନି। କିନ୍ତୁ ଆପଣ ଥରେ ଭାବନ୍ତୁ, ପ୍ରତିଦିନ ଆପଣ କେତେ ବାଲ୍ଟି ପାଣିକୁ ୱେଷ୍ଟ କରିଦେଉଛନ୍ତି? ଗ୍ରାଉଣ୍ଡ ୱାଟର ଲେୟାର ଯେଉଁଭଳି ଭାବେ ଖସି ଖସି ଯାଉଛି, ଦିନ ଆସିବ ଆମକୁ ବି ପାଣି ମିଳିବ ନାହିଁ। ଯଦି ଆମେ ଏବେଠୁ ସଚେତନ ହୋଇଯିବା, ତାହେଲେ ସବୁକିଛି ଠିକ୍ ହୋଇପାରିବ। ଏଇ ମଣିଷ ହାତରେ ସବୁକିଛି ସମ୍ଭବ। ବିକାଶ ସମ୍ଭବ, ବିନାଶ ବି ସମ୍ଭବ। ଯେତେ ପାରୁଛନ୍ତି ଏହି ଭିଡ଼ିଓଟିକୁ ସେୟାର କରନ୍ତୁ। ଆଗକୁ ଏହିଭଳି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ତା ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଧନ୍ୟବାଦ।